ଆମେ ଆଜି କ୍ଷୀର ଗଇଁଠା ବା ବଉଳ ଗଇଁଠା ବନେଇବା, ଯାହାକି ବଉଳ ଅମାବାସ୍ୟା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଦେଖିବା। ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କ୍ଷୀର ଗଇଁଠା ବନେଇବା ପାଇଁ ମୁଁ ଏ ମେଜରିଂ କପ୍ରେ ମାପି 1 କପ୍ ନେଇଛି ଅରୁଆ ଚାଉଳର ଚୁନା। ଆକୁ ମୁଁ ଏବେ ମିକ୍ସିଂ ବାଉଲରେ ଦେଇଦେଉଛି। ସେଇ ସମାନ କପ୍ରେ ମାପି ହାଫ୍ କପ୍ ଦେଉଛି ପାଣି। ଆକୁ ଏମିତି ଭଲ ଭାବରେ ମିଶାଇ ନେବା, ଯେମିତି ଏଥିରେ କୌଣସି ଲମ୍ପସ୍ ବା ବିଣ୍ଡା ରହିବନି। ଏଠି ପାଣି ଚାଉଳ ଚୁନା ସାଙ୍ଗରେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ମୁଁ ଯେଉଁ ମେଜରିଂ କପ୍ରେ ମାପି ଚାଉଳର ଗୁଣ୍ଡ ନେଇଥିଲି, ସେଇ ମେଜରିଂ କପ୍ରେ ମାପି 1 କପ୍ କ୍ଷୀର ଦେଉଛି। ଗଇଁଠା ପିଠାର ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଥିରେ 2 ଚାମଚ ଚିନି ଦେଇଦେଉଛି, ସାମାନ୍ୟ ଟିକେ ଲୁଣ ଦେଇଦେଉଛି, 2 ଚାମଚ ନଡ଼ିଆର କୋରାକୁ ଦେଇଦେଉଛି। ହାଇ ଫ୍ଲେମ୍ରେ ଏଇ କ୍ଷୀରକୁ ଫୁଟିବାକୁ ଛାଡ଼ି ଦେଇଛି। ଆପଣମାନେ ଏଇ ଗଇଁଠାକୁ ଖାଲି ପାଣିରେ ମଧ୍ୟ ଜନ୍ତିକି କରିପାରିବେ। କ୍ଷୀର ଫୁଟିବା ଷ୍ଟାର୍ଟ କଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ମିଶେଇ ରଖିଥିବା ଚାଉଳର ଚୁନା ଆଉ ପାଣିକୁ ଧୀରେ ଧୀରେ ଏମିତି ମିଶେଇ ଚାଲିବା। ଗୋଟେ ହାତରେ ଆପଣମାନେ ଏମିତି ଢାଳୁଥିବେ, ଆଉ ଗୋଟେ ହାତରେ ମିଶେଇ ଚାଲିବେ, ଯାହାଫଳରେ କି ଏଥିରେ କୌଣସି ବିଣ୍ଡା ବା ଲମ୍ସ ରହିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆପଣ ଏଇ ପ୍ରୋସେସ୍କୁ କରିବେ। ଆପଣମାନେ ଏଇ ଗଇଁଠା ପିଠାର ମେଜରମେଣ୍ଟକୁ ମନେ ରଖିବେ। 1 କପ୍ ଚାଉଳ ଗୁଣ୍ଡ ପାଇଁ ମୁଁ ଏଠି ନେଇଥିଲି ହାଫ୍ କପ୍ ପାଣି ଆଉ 1 କପ୍ କ୍ଷୀର। ଜନ୍ତନୀରେ ଟିକେ ସାଇନିଂ ଆଣିବା ପାଇଁ ମୁଁ ଏଠି ଘିଅ ପକେଇବାକୁ ଭୁଲି ଯାଇଥିଲି। ଏବେ ଆମେ ଟିକେ ନାକୁ ଏଠି ଗାଈ ଘିଅ ଦେଇଦେବା। ଜନ୍ତନୀକୁ ଜନ୍ତିବା ବେଳେ କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ସବୁବେଳେ ଲୋ ଫ୍ଲେମ୍ରେ ୟାକୁ ଜନ୍ତିବେ। କିଛି ସମୟ ଆକୁ ଏମିତି ଜନ୍ତି ସାରିବା ପରେ ଜନ୍ତନୀଟି ଧୀରେ ଧୀରେ ଶୁଖିଲା ହେଇଯିବ। ଏଇ କ୍ଷୀର ଗଇଁଠା ବା ବଉଳ ଗଇଁଠା ପାଇଁ ଜନ୍ତନୀକୁ ଭଲ ଭାବରେ ଜନ୍ତିବେ, ନହେଲେ ଗଇଁଠା ପିଠା ଗୁଡ଼ିକ କ୍ଷୀରରେ ଖୋଲିଯିବ। ଜନ୍ତନୀଟି ପରଫେକ୍ଟ ହେଇଛି କି ନାହିଁ ଦେଖିବା ପାଇଁ ହାତକୁ ଟିକେ ଓଦା କରି ଜନ୍ତନୀକୁ ଟିକେ ନେଇ ଏମିତି ସେପ୍ ଦେବେ। ଦେଖନ୍ତୁ, ହାତରେ କିଛି ବି ଲାଗୁନି, ଆରାମସେ ଏଇଟା ସେପ୍ ନେଇଯାଉଛି। ତେଣୁ ଏଇଠୁ ଆମେ ଜାଣିବା ଯେ ଜନ୍ତନୀଟି ପୁରା ପରଫେକ୍ଟ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ କଭର କରି ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଜନ୍ତନୀଟି ଆଉ ଟିକେ ଭଲ ଭାବରେ ସିଝିଯିବ। ଏଠି ଜନ୍ତନୀକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଦଳି ନେବା। ଏଇ ଜନ୍ତନୀକୁ ପୁରା ଏମିତି ଭଲ ଭାବରେ ଦଳି ନେବେ। ଦେଖିପାରୁଥିବେ ଏଠି ଜନ୍ତନୀରେ କିଛି ବି ଲମ୍ସ ନାହିଁ, ବହୁତ ଭଲ ଭାବରେ ଏହା ସିଝିଛି, ପୁରା ଚିକ୍କଣ ହେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ମୁଁ ଏଠି 1 ଚାମଚ ଗୁଆ ଘିଅ ଦେଇଦେଇଛି। ସେଥିରେ କାଜୁକୁ ଦେଇଦେଉଛି। କାଜୁକୁ ଟିକେ ଭାଜି ନେବା। କାଜୁ ହାଲକା ଭାଜି ହେଇଯିବା ପରେ ଏଥିରେ ଅଳ୍ପ କିସମିସ୍ ଦେଇଦେଉଛି। ଏଠି କାଜୁ ଆଉ କିସମିସ୍ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଯେଉଁ କପ୍ରେ ମାପି ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ମାପି 4 କପ୍ କ୍ଷୀର ଦେଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। କ୍ଷୀରରେ ଭଲ ବାସ୍ନା ଆଣିବା ପାଇଁ 2ଟି ତେଜପତ୍ର ଦେଇଦେଉଛି, 4ଟି ଗୁଜୁରାତିକି ଛେଚିକି ଦେଇଦେଉଛି। ଆକୁ ଟିକେ ଏମିତି ମିକ୍ସ କରିନେବା। ମୁଁ ଏଠି କଞ୍ଚା କ୍ଷୀର ନେଇଛି, ଆପଣମାନେ ସିଝା କ୍ଷୀର ବି ନେଇପାରିବେ। କ୍ଷୀର ଫୁଟିବା ଭିତରେ ଆମେ ଏବେ ଗଇଁଠା ପିଠାକୁ ଗଢ଼ି ନେବା। ହାତରେ ଏମିତି ଟିକେ ଘିଅ ଲଗେଇ ନେବେ। ଏମିତି ଗୋଲ ସେପ୍ ଦେଇପାରିବେ। ଗଇଁଠାର ସାଇଜକୁ ବେଶୀ ବଡ଼ କରିବେନି। ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ସେପ୍ର ଗଢ଼ି ଦେଖେଇ ଦେଉଛି। ଏମିତି ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଏଇ ପିଠା ରେସିପିଟି ପସନ୍ଦ ଆସିବ, ତେବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଛୋଟ ଗଇଁଠାର ସେପ୍ ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ଯେଉଁ ଡିଜାଇନଟି ପସନ୍ଦ ଆପଣ ସେମିତି କରିପାରିବେ, କିନ୍ତୁ ଶୀଘ୍ର ସରିବା ପାଇଁ ମୁଁ ଆକୁ ସବୁ ରାଉଣ୍ଡ ସେପ୍ ଦେଇଦେଉଛି। ଏଇ ଗଇଁଠା ପିଠା ଗୁଡ଼ିକୁ ଏଭଳି ଗଢ଼ିବେ ଯେମିତି ଏଥିରେ କୌଣସି କ୍ରାକ୍ ରହିବନି। ପୁରା ଚିକ୍କଣ ହେଇଛି ଦେଖନ୍ତୁ। ଏବେ ଆମେ ସବୁ ଯନ୍ତନୀକୁ ଏମିତି ପିଠାର ସେପ୍ ଦେଇଦେବା। ଏଇଠି ଆମର ଏବେ ସବୁତିକ ଗଇଁଠା ପିଠା ବନିକି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆମେ କ୍ଷୀରକୁ ଚେକ୍ କରିବା। ପିଠା ଗଢ଼ିବା ଭିତରେ କ୍ଷୀର ଫୁଟି ଆସିଥିଲା। ମୁଁ ଗ୍ୟାସର ଫ୍ଲେମକୁ ଲୋ କରିଦେଇଥିଲି, ଏବେ ପୁଣି ହାଇ କରିଦେଉଛି। ଯେହେତୁ ମୁଁ କଞ୍ଚା କ୍ଷୀର ଦେଇଥିଲି, କ୍ଷୀର ଟିକେ ଫୁଟି ଆସିବା ପରେ ମୁଁ ଏଠି ଟିକେ ନଡ଼ିଆର କୋରା ଦେଇଦେଉଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି। କ୍ଷୀର ଏମିତି ଫୁଟି ଆସିବା ପରେ ଆମେ ଏଥିରେ ଦେଇଦେବା ବନେଇ ରଖିଥିବା ସବୁ ଗଇଁଠା ପିଠାକୁ। ଟିକେ ଏମିତି ଫୁଟିବା ଷ୍ଟାର୍ଟ କଲେ ଆମେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବା। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ଆମେ ଏଇ ଗଇଁଠା ପିଠାକୁ କ୍ଷୀରରେ ସିଝିବାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଇଠି ଏବେ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏଇ ଗଇଁଠା ପିଠା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଯେତେବେଳେ ଏଇ ପିଠା ଗୁଡ଼ିକ ଏମିତି କ୍ଷୀରରୁ ଉପରକୁ ଉଠି ଆସିବ, ସେତେବେଳେ ଆପଣ ଜାଣିବେ ଯେ ଏ ପିଠାଟି ସିଝିଲାଣି। ଏଇ ଜାଗାରେ ମୁଁ ଏଇଠି ଦେଇଦେଉଛି ହାଫ୍ କପ୍ରୁ ଅଳ୍ପ ଟିକେ କମ୍ ଚିନି। ଚିନିର ମାତ୍ରାକୁ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ପକେଇ ଦଉଛି। ଆକୁ ଏବେ ଏମିତି ହାଲକାରେ ଟିକେ ମିଶେଇ ଦଉଛି। ଏଇଠି ମୁଁ 1 ଚାମଚ ଚାଉଳର ଗୁଣ୍ଡକୁ ନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏହାର ଗୋଟେ ଘୋଳ ବା ସ୍ଲରି ବନେଇ ନେବା। ଚିନି ଆଉ ଲୁଣକୁ ଦେଇସାରିବା ପରେ ଆମେ ଏଇ ଚାଉଳ ଗୁଣ୍ଡର ଗୋଟେ ଘୋଳ ବା ଯୋଉ ସ୍ଲରି ବନେଇଥିଲେ ତାକୁ ଦେଇଦେବା। ଟିକେ ହାଲକା ଭାବରେ ୟାକୁ ଏମିତି ମିଶେଇ ନେବା। ଚାଉଳ ଗୁଣ୍ଡ ଆଉ ପାଣି ମିଶେଇ ଆମେ ଯୋଉ ଘୋଳ ବା ସ୍ଲରି ବନେଇଥିଲେ ତାକୁ ଦେଲେ ଏଇ କ୍ଷୀରର ଟେକ୍ସଚର ଟିକେ ବହଳିଆ ହେଇଯାଏ, ଖାଇବାକୁ ବହୁତ ଭଲ ଲାଗିବ। ୟା ଉପରେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। କିଛି କଟା ଆଲମଣ୍ଡକୁ ଦେଇଦେବା। ଲୋ ଫ୍ଲେମରେ ଆକୁ ଆଉ 3 ମିନିଟ୍ ଖଣ୍ଡେ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ଏବେ ପାଖାପାଖି 3 ମିନିଟ୍ ଖଣ୍ଡେ ହେଇଗଲାଣି। ଏଇ ବଉଳ ଗଇଁଠା ବା କ୍ଷୀର ଗଇଁଠା ପୁରା ବନିକି ରେଡି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଆର ଟେକ୍ସଚର ଦେଖାଉଛି। ଟେକ୍ସଚରଟି ସବୁବେଳେ ଏତିକି ହିଁ ରଖିବେ, କାହିଁକି ନା ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଗୋଟା ଗୋଟା ଅଛି, କିନ୍ତୁ ବହୁତ ଭଲ ଭାବରେ ସିଝିଛି। ଶେଷରେ ଆମେ ଏଠି ଟିକେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକେଇ ନେବା। ତାକୁ ଟିକେ ଏମିତି ମିକ୍ସ କରିନେବା। ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏଇଠି କ୍ଷୀର ଗଇଁଠା ଟିକେ ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଆର ଫାଇନାଲ ଟେକ୍ସଚର ଦେଖାଉଛି। ଦେଖନ୍ତୁ, ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଥରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଧନ୍ୟବାଦ।